ମୁଁ କହୁଥିଲି ଆମର ଯିଏ ଥିଲେ ଶିକ୍ଷା ମନ୍ତ୍ରୀ ଦାସ ତାଙ୍କ ଭାଇମାନେ ଆସିଥିଲେ ତାକୁ ଟିକେଟ ଦେଲେନି କହିଲେ ଆମକୁ ଅନ୍ୟାୟ କରାଯାଇଛି ଆମକୁ କାଟି ଦିଆଗଲା ତେଣୁ ଆମେ ଆପଣଙ୍କ ପୁଅକୁ ସାହାଯ୍ୟ କରିବୁ ଅଭିନନ୍ଦନ କାଲି ଗୋଟେ ବିରାଟ ଆୟୋଜନ ଅଛି ଦାସଙ୍କର ଫଲୋଅର୍ସ ଅଭିମାନରେ ରାଗରେ ଆସିବେ ଆଲୋଚନା କରିବା ପାଇଁ ସିଦ୍ଧାର୍ଥ ରାଉତରାୟକୁ ଭୋଟ ଦେଇ ଜିତେଇବା ପାଇଁ ମୁଁ ଅଭିନନ୍ଦନ ଜଣାଇଛି ଯେ ଆସିବା ଆସ ସିଦ୍ଧାର୍ଥକୁ ଜିତାଅ ନିମାପଡ଼ାରେ ଏଠେଇ ଭୁବନେଶ୍ୱର ସାଂସଦ ମନ୍ମଥ ରାଉତରାୟକୁ ଜିତା ମୁଁ ଯୋଡ଼ିଏ କାର୍ଯ୍ୟରେ ଲାଗିଛି ଆମେ ସେତେବେଳେ କଥା ମୁଁ କହିବାକୁ ପ୍ରସ୍ତୁତ ନୁହଁ ଏଇନା 1 ପଏଣ୍ଟ ପ୍ରୋଗ୍ରାମ ମୋତେ ଯେହେତୁ କଂଗ୍ରେସ କାଢ଼ି ଦେଇଛି 6 ବର୍ଷ ପାଇଁ ମୁଁ ଇଣ୍ଡିପେଣ୍ଡେଣ୍ଟ ମୁଁ ସ୍ୱାଧୀନ ମନ୍ମଥ ରାଉତରାୟ ବିପୁଳ ସଂଖ୍ୟାରେ ବେଗୁନିଆ ବଲଗଡ଼ ଖୋର୍ଦ୍ଧା ଜଟଣୀ ଉତ୍ତର ମଧ୍ୟମ ଏକାମ୍ର ଏବଂ ବାଲିଅନ୍ତା ବାଲିପାଳ ଜିତିବେ ସେଇଥିରେ ମୁଁ ଲାଗିଛି ଡେ ଆଣ୍ଡ ନାଇଟ୍ ବିଜେଡି ତାଙ୍କ କାମ କରୁଛି ତାଙ୍କ ଡେଭଲପମେଣ୍ଟ ପାଇଁ ବହୁତ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି ବିଜେଡି ଦଳକୁ ଏ ଭିତରେ ଦେଖିଲି 7ଟା ନିର୍ବାଚନ ମିଳି ତା ସହିତ ମୋର ଯେଉଁ ସମ୍ପର୍କ 50 ବର୍ଷର ସମ୍ପର୍କ ବହୁ କାର୍ଯ୍ୟ କରିଛୁ ସେ ସମ୍ପର୍କରେ ବହୁ କର୍ମୀ ବହୁ ମା ଭଉଣୀ ମାନେ ଯୁବକ ମାନେ ଛାତ୍ର ମାନେ ଆଦିବାସୀ ହରିଜନ ମୁସଲମାନ ମାନେ ସହଯୋଗ କରୁଛନ୍ତି ଯୋଉଟାକି ମନ୍ମଥ ରାଉତରାୟ ଜିତିବା ପାଇଁ ସୁବିଧା ହେଉଛି।